ପୂଜ୍ୟଙ୍କ ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠ। ଗଣେଶ ପୂଜା ପାଇଁ ଟ୍ୱିନ୍ ସିଟିରେ ଆଧ୍ୟାତ୍ମିକତାର ମାହୋଲ ଝଲସୁଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ପୂଜା ପେଣ୍ଡାଲ, ବିଭିନ୍ନ କ୍ଲବ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ ବିଶେଷ ପ୍ରସ୍ତୁତି। ପବିତ୍ର ଗଣେଶ ଚତୁର୍ଥୀରେ ଧରାବତରଣ କରିଛନ୍ତି ପ୍ରଭୁ ଗଜାନନ। ଅଗ୍ରପୂଜ୍ୟଙ୍କ ସ୍ୱାଗତରେ ଚାରିଆଡ଼େ ଉତ୍ସବର ମାହୋଲ। ବକ୍ରତୁଣ୍ଡଙ୍କ ଆରାଧନା ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ, କ୍ଲବ ହେଉ କି ଶିକ୍ଷାନୁଷ୍ଠାନ, ସବୁଠି ଗଣପତିଙ୍କ ପୂଜାର୍ଚ୍ଚନା ଚାଲିଛି। G20 ଚନ୍ଦ୍ରାୟନ 3 ଠାରୁ ଆରମ୍ଭ କରି ବିଭିନ୍ନ ଥିମ୍ରେ ପୂଜା ମଣ୍ଡପଗୁଡ଼ିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 3 ଶିଶୁ ମନ୍ଦିର, ଶିବାନନ୍ଦ ସେଞ୍ଚୁରିଆନ୍ ଶିବାନନ୍ଦ ସେଞ୍ଚୁରି ବଏଜ୍ ସ୍କୁଲ, ବକୁଳବଣା ଫାଉଣ୍ଡେସନ ପକ୍ଷରୁ ଗଣେଶ ପୂଜା ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଉଛି। ଚଳିତ ଥର ବିଭିନ୍ନ ଥିମ୍ରେ ପୂଜା ମଣ୍ଡପଗୁଡ଼ିକ ଶୋଭା ପାଉଥିବା ବେଳେ ସମାଜକୁ ନିଆରା ବାର୍ତ୍ତା ପ୍ରଦାନ କରାଯାଉଛି। ପ୍ରଭା ନିର୍ବିଘ୍ନନ୍ତୁ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶ ଭଗବାନ ସିଏ ହେଉଛନ୍ତି ବିଘ୍ନ ବିନାୟକ, ସମସ୍ତ ବିଘ୍ନର ସିଏ ନାଶ କରନ୍ତି, ଦୂର କରନ୍ତି। ତେଣୁ କିଛି ବିଘ୍ନ ବିନା ବିଘ୍ନରେ ଆମର ସବୁ କାମ ସବୁଥିରେ ଆମେ ସଫଳତା ପାଇପାରିବା। ଭାଇଚାରା ସହର କଟକରେ ମଧ୍ୟ ବେଶ ଧୁମ୍ଧାମ୍ରେ ବିଭିନ୍ନ ପୂଜା ମଣ୍ଡପରେ ଗଣପତିଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ସହରର ବିଭିନ୍ନ କ୍ଲବ, ଶିକ୍ଷାନୁଷ୍ଠାନ ଏପରିକି ଘରେ ଘରେ ମନ୍ତ୍ର ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରଭୁଙ୍କ ଆରାଧନା କରାଯାଉଛି। ସୂର୍ଯ୍ୟ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ସିଲଭର ସିଟି କଟକର ପ୍ରତ୍ୟେକଟି ପୂଜା ମଣ୍ଡପ। ଗୋଟେ ଭଲ ବାର୍ତ୍ତା ଦିଆଯାଉ କି ଚନ୍ଦ୍ରାୟନ 3 ଆମର ଯେଉଁ ସଫଳ ହୋଇଛି, କିଛି ଗୋଟେ ଭିନ୍ନ ଆଇଡ଼ିଆ ଦେଇ ଆମେ ଗୋଟେ ତାକୁ କରିବା। ସେଇଟା ଆମର ରକେଟ୍ଟି ରୋଟେଟିଂ ହେଉଛି, ଉପରୁ ତଳ ଯାଏଁକେ ଆସୁଛି, ତାପରେ ଲ୍ୟାଣ୍ଡର୍ଟି ଠାକୁରଙ୍କ ଚାରିପାଖେ ବୁଲୁଛି। ତାକୁ ଆମର ବାଦଲରଟି କନସେପ୍ଟ ଦିଆହେଇଛି, ସ୍ପେସ୍ରେ କେମିତି ବାଦଲ ଦିଆଯାଏ ସେସବୁ ତା ଉପରେ ଦିଆହେଇଛି। ପାଖାପାଖି ମନେ ଅଛି ଆମେ 10 ଟଙ୍କା 20 ଟଙ୍କା ଆଦାୟ କରି ପୂଜା କରିଥିଲୁ, ନିଜେ ହାତରେ ଟେଣ୍ଟ ବାନ୍ଧିଥିଲୁ। ଆସ୍ତେ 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 ଆମେ ବଡ଼ ହେଲୁ, ପୂଜା ବି ବଡ଼ ହେଲା, ଆମ ରୋଜଗାର ବଢ଼ିଲା। ଆମକୁ ଲାଗିଲା ଯେ ଗଣେଶ ପୂଜା କରୁଛୁ, ସେଥିପାଇଁ ଆମ ରୋଜଗାର ବଢ଼ୁଛି। କଲିକତାର ମିସ୍ତ୍ରୀ ଆସି ଗେଟ୍ ତୋରଣ ଆମର କରୁଛନ୍ତି, ପାଖାପାଖି ହେଇଗଲାଣି 15 ବର୍ଷ ହେଲାଣି। ଆଉ ବାଜା ଆମର ସେମିତି ଶିକାକଲମରୁ ଆସେ, ମୂର୍ତ୍ତି ସେମିତି ଆମର ଗୋଡ଼ିସାହିରୁ ଆସୁଛି। ଏମିତି ଆମେ ଶାନ୍ତି ଶୃଙ୍ଖଳାରେ ପୂଜା କରୁଛୁ। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଚଟଣୀ ଏଥର ମଧ୍ୟ ପୂଜା ପାଇଁ ଚଳଚଞ୍ଚଳ। ପ୍ରତିଥର ପରି ଏଥର ମଧ୍ୟ ବେଶ ଧୁମ୍ଧାମ୍ରେ ପୂଜା ପାଉଛନ୍ତି ଗଜାନନ। ବ୍ରହ୍ମପୁରୀ ମଧ୍ୟ ବେଶ ଧୁମ୍ଧାମ୍ରେ ଚାଲିଛି ପ୍ରଭୁ ଗଜାନନଙ୍କ ପୂଜା। ଗଞ୍ଜାମ ଜିଲ୍ଲାର ସାନକୁଶସ୍ଥଳୀ ଗାଁରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିରର ଅବିକଳ ତୋରଣ ନିର୍ମାଣ କରାଯାଇଛି। ରାମ ମନ୍ଦିର ଯେଉଁଟା ଅଛି ଅଯୋଧ୍ୟା, ତାର ପ୍ରତିଷ୍ଠ ଅଛି ବୋଲି ଦେଖି ଆମେ ଗୋଟେ ଗାଁର ପିଲା ସବୁ ଯୁବକ ସବୁ ମିଶିକିରି ଗୋଟେ କରିଥିଲୁ। ଏଠି ଟୋଟାଲ ହେଉଛି ଆମର 51 ଫୁଟ, ମୂର୍ତ୍ତି ଅଛି 11 ଫୁଟର। ଆମର ଗଞ୍ଜାମ ଜିଲ୍ଲା ଆଉ ଓଡ଼ିଶା ବାହାରେ ଆନ୍ଧ୍ରାଫାନ୍ଧ୍ରା ସବୁଥିରେ ଆମର ଏଇଟା ଲାଗୁଛି। ଗାଁ ସମସ୍ତର ଯେଉଁ ଲୋକମାନେ ସମସ୍ତେ ଯେଉଁ କହୁଛନ୍ତି ବହୁତ ଭଲ ହେଇଛି ବୋଲି, ଖୁସି ଟିକେ ଲାଗୁଛି ଗାଁ ତରଫରୁ। ସେପଟେ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ରାତି ପାଇଲେ ନୂଆଖାଇ, ଏଥିପାଇଁ ଚାରିଆଡ଼େ ନୂଆଖାଇର ମାହୋଲ। ପୁରୀରୁ ପଲ୍ଲୀ ସବୁଠି ଗହଳ ଚହଳ, ସମସ୍ତେ ନୂଆ ପିନ୍ଧିବେ, ନୂଆ ଖାଇବେ, ଏକାଠି ହୋଇ ଜୁହାର ଭେଟିବେ, ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ତିହାର, ସେଥିର୍ଲାଗି ଆମେ ପୁରା ବହୁତ ଜୋରସାରରେ ଆମେ ପୁରା ତିଆର ହଉଛୁ। ନୂଆଖାଇରେ ଆମେ କେନ୍ତା ପିନ୍ଧମୁ, କେନ୍ତା ଉଡ଼ମୁ, କେନ୍ତା ନାଚମୁ, କେନ୍ତା ଗାଏମୁ, କାଣା ଖାଏମୁ, ସେଟା ଆମର ସବୁ ପ୍ରସ୍ତୁତି ହେସି। 10 ଦିନ ଆଗରୁ ହିଁ ଆମେ ଏଇଟା ସବୁ ପ୍ରସ୍ତୁତି ଚାଲିଛି ଆମର। ଆଜି ଆମେ ବହୁତ ଖୁସି ଅଛୁ, ସେଦିନକେ ବହୁତ ବର୍ଷେ ଆମେ ଟାକିଥିଲୁ। ଆଉ ଆଜି ଆମର ଗାଁରେ ସଫା ସୁତୁରା ଚାଲିଛେ, ଘର ଲିପା ଘଷା ଚାଲିଛେ, ଛୁଆମାନଙ୍କର ପ୍ରୋଗ୍ରାମ ଚାଲିଛେ, କିଏ ଡ୍ୟାନ୍ସ ଶିଖୁଛେ, କିଏ ସିଲୋଲାଇ ଶିଖୁଛେ, ମାଆମାନଙ୍କର କୋଡ଼ି ଖେଳ ଚାଲିଛେ। ଅଗ୍ରପୂଜ୍ୟଙ୍କ ଆରାଧନା ଗଜାନନଙ୍କ ପୂଜାରୁ ଆରମ୍ଭ ହେଲା ପାର୍ବଣ ଋତୁ, ଏଥିପାଇଁ ଚଳଚଞ୍ଚଳ ଗାଁଠାରୁ ସହର। ରିପୋର୍ଟ ଅର୍ଗସ ନ୍ୟୁଜ୍।